ସାଙ୍ଗମାନେ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କାଲି ତ ଗଣେଶ ପୂଜା ସରିଯାଇଛି। ଏଇଟା ଗଣେଶ ପୂଜାର ବ୍ଲଗ୍ ଦେଖନ୍ତୁ। ସକାଳେ ଆମର ସବୁ ଅରୁଆରେ ହେଇଥିଲା। ପିଲାମାନେ ପୁଷ୍ପାଞ୍ଜଳି ଦେଇକି ଆସିଲା ପରେ ଖାଇଲେ ସବୁ। ତ କୋଚିଂକୁ ସବୁ ଯାଇଥିଲେ। ଆଉ ଆସିଲା ପରେ ଖାଇସାରିକି ଟିକେ ରେଷ୍ଟ କରିକି ଆମେ ଯିବୁ ଗଣେଶ ମେଲଣ ବୁଲିବା ପାଇଁ। ସେଥିପାଇଁ ଜଲ୍ଦି ଜଲ୍ଦି ଲଞ୍ଚ କରୁଛି। ଦେଖନ୍ତୁ ଏବେ ବାହାରି ଗଲୁ ଆମେ। ଆସନ୍ତୁ ବୁଲିବା। ଦେଖନ୍ତୁ ଏଇଟା ଆମ ଘର ପାଖର ଗେଟ୍। କେତେ ସୁନ୍ଦରରେ ସଜା ହେଇଛି। ଆଉ ଲୋକମାନେ ବି ଏତେ ମଜା ନେଉଛନ୍ତି। ଗଣେଶ ପୂଜାର 2 ବର୍ଷ ହେଲା ହେଉନଥିଲା ବୋଲି ଆଉ ସମସ୍ତେ ବହୁତ ଖୁସି ଆଉ ବହୁତ ଗହଳି ଲାଗିଛି। ଆଉ ଦେଖନ୍ତୁ ଏବେ ମୋ ଝିଅ ବସିଲାଣି ଆସିକି ଝୁଲାରେ। ଆଉ ତା'ର ବି ଜଣେ କ୍ଲାସମେଟ୍ ଦେଖା ହେଲା। ତା ସହିତ ବସିକି କେତେ ଖୁସି ହେଉଛି। ଦେଖନ୍ତୁ କେତେ ଭିଡ଼। ୟା ଭିତରେ ବାହାରିବା ବଡ଼ ମୁସ୍କିଲ। ଆଉ ଏବେ ଦେଖନ୍ତୁ ପୁରା ଯାତ୍ରା ମୁଁ ବୁଲେଇକି ଦେଖାଉଛି ଆପଣଙ୍କୁ। ଆଉ ଆମ ସ୍ତ୍ରୀ ଲୋକ ଝିଅମାନଙ୍କର ତ ହେଲା ଆଗ ଯାଇକି ଆମେ ଏଇ କସ୍ମେଟିକ୍ ଦୋକାନରେ ହିଁ ହାବୁଡ଼ିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଅଛି। ଦେଖିଲେ ପୁରା କନଫ୍ୟୁଜ୍ ହୋଇଯାଉଛନ୍ତି ସମସ୍ତେ କେଉଁଟା ନେବେ। ଆଉ ସବୁର କଲେକ୍ସନ୍ ବହୁତ ସୁନ୍ଦର ଥିଲା। ଆଉ ଯାହା ଯେମିତି ଭିଡ଼ ଭିତରେ ଯାହା କିଣିପାରିଲୁ। ଏବେ ଦେଖନ୍ତୁ ଏଇଟା ପାନର ଗୋଟେ ଦୋକାନ। ବହୁତ ଭେରାଇଟିଜ୍ର ମସଲା ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏଇଟା ହେଲା ବଡ଼ ପିଲାମାନଙ୍କର ଟିକେ ପୁଅ ଝୁଲୁଛି। ଆଉ ପୁଣି ସେଇ ଦୋକାନର ଭିଉ ଟିକେ ସୁଟ୍ କରି ନେଇଥିଲି ଆପଣମାନଙ୍କ ସହିତ ସେୟାର କରିବାକୁ। ଏକା ଏକା ଗଲେ ବି ମନ ନଥିଲେ ବି ଟିକେ ଟିକେ ସୁଟ୍ କରିଦେଇଛି। ଆଉ ଦେଖନ୍ତୁ ଏଇ ଝୁଲାଟାରେ କିନ୍ତୁ ମୁଁ ପିଲାଙ୍କୁ ଖେଳିବାକୁ ମନା କରେ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ମୋ ଝିଅ ଆଣିଛି। ଆଉ ସବୁ ବାହାର କରିସାରିଲାଣି କ'ଣ କ'ଣ ଆଣିଛି। ଏତେ ଭିଡ଼ ଭିତରେ ତ କିଛି କିଣା ହେଲା ନାହିଁ। ଯାହା ଯେମିତି ବୁଲିକି ଆସିଲୁ। ଧନ୍ୟବାଦ। କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ